ପ୍ରଥମ ଥର ପାଇଁ ଆଜି ମୋହନ ସରକାରର ପ୍ରଥମ ପାକ୍ ବଜେଟ୍ ଅଧିବେଶନ ବସୁଛି, ଯାହା ନିର୍ଦ୍ଧାରିତ ସମୟ ରହିଥିଲା 11:30 ସମୟରେ ହିଁ ବୈଠକ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ 80ରୁ ଉର୍ଦ୍ଧ୍ୱ ବିଶିଷ୍ଟ ବ୍ୟକ୍ତିବିଶେଷକୁ ନେଇ ଏହି ବୈଠକ ଅନୁଷ୍ଠିତ ହୋଇଛି, ଯେଉଁଥିରେ ଯେଉଁ ବ୍ୟକ୍ତିବିଶେଷମାନେ ସାମିଲ ହୋଇଛନ୍ତି, ବିଭିନ୍ନ କ୍ଷେତ୍ର ରହିଛନ୍ତି, ଟୁରିଜିମ୍ କଥା କୁହନ୍ତୁ, ବିକାଶ କଥା କୁହନ୍ତୁ, ଅନେକ ଶିଳ୍ପ ଉଦ୍ୟୋଗୀ କଥା କୁହନ୍ତୁ, ଯେଉଁମାନଙ୍କ ରହିଛନ୍ତି ସେମାନଙ୍କୁ ନେଇ ଏହି ବଜେଟ୍ ପରାମର୍ଶ ବୈଠକ ବସୁଛି। ଏବଂ ଯେଉଁପରି ଭାବରେ ଆମେ ମଧ୍ୟ ଜାଣିଛେ କି ଆ ପୂର୍ବରୁ ଯେଉଁ ପ୍ରଭାବରେ ବୈଠକ ଆସିଥିଲା, ଯାହା ବଜେଟ୍ ଥିଲା, ତାହା ଥିଲା କାମଚଳା ବଜେଟ୍, ପୂର୍ବତର ସରକାରର ନବୀନ ସରକାରର ଯାହା କାମଚଳା ବଜେଟ୍ ଥିଲା, ଏବଂ ସେ ବଜେଟ୍ର ଯାହା ଆକାର ଥିଲା ପାଖାପାଖି 2,55,000 କୋଟି ଟଙ୍କା ଥିଲା, ତାହା ଥିଲା କାମଚଳା ବଜେଟ୍। କିନ୍ତୁ ଏଥର ଯେତେବେଳେ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବାକୁ ଯାଉଛି ଏବଂ ଆଜି ଯେତେବେଳେ ପାକ୍ ବଜେଟ୍ ଅଧିବେଶନ ଡକା ହୋଇଛି, ଏବଂ ବିଶେଷ କରି ଏ ଦିଗକୁ ଧ୍ୟାନ ଦିଆଯିବ ଯେ ଭାରତୀୟ ଜନତା ପାର୍ଟିର ପ୍ରଥମ ଥର ପାଇଁ ସରକାର ଓଡ଼ିଶାରେ ଆସିଛି, ଏବଂ ଯେଉଁ ଯେଉଁ ମୁଦ୍ଦାଗୁଡ଼ିକ ଯେପରି ଭାବରେ ଆମେ କହିପାରିବା ଧାନର ଏମ୍ଏସ୍ପି ବୃଦ୍ଧି ହେଉ କିମ୍ବା ସୁଭଦ୍ରା ଯୋଜନା ଭଳି ଯେଉଁ ଯେଉଁ ମୁଦ୍ଦାଗୁଡ଼ିକ ଭାରତୀୟ ଜନତା ପାର୍ଟି ସରକାର ଆସିବା ପୂର୍ବରୁ ପ୍ରତିଶ୍ରତି ଦେଇଥିଲା, ସେଗୁଡ଼ିକୁ କିପରି ଭାବରେ ପ୍ରାଧାନ୍ୟ ଦିଆଯାଇପାରିବ ବିଶେଷ କରି ବଜେଟ୍ରେ, ଏହା ସହ ନୂଆ ଯୋଜନା କ'ଣ ଆସିବ ଲୋକ ଚାଷୀଙ୍କ ପାଇଁ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ବିଭିନ୍ନ ଲୋକଙ୍କର ଯେଉଁ ସମସ୍ୟା ସବୁ ରହିଛି ଏଗୁଡ଼ିକ ଦୂରୀକରଣ କରିବା ହେଉ, ଏବଂ ଏହା ସହିତ ସବୁଠୁ ବଡ଼ ମୁଦ୍ଦା ରହୁଛି କି ଯାହା ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରତି ଦିଆଯାଇଥିଲା ଧାନର ଏମ୍ଏସ୍ପି ବୃଦ୍ଧି ହେଉ କିମ୍ବା ସୁଭଦ୍ରା ଯୋଜନା ହେଉ, ଏହିଭଳି କିଛି ଯୋଜନାଗୁଡ଼ିକୁ କିପରି ଭାବରେ ପରିମାଣ ମିଳୁଛି ଏବଂ ବିଶେଷ କରି ବଜେଟ୍ରେ କେମିତି ସ୍ଥାନ ମିଳୁଛି, ଏହା ସହିତ ନୂଆ ବଜେଟ୍ ପାଇଁ କ'ଣ ରୂପରେଖ ରହୁଛି ଏଗୁଡ଼ିକ ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେଉଁ 80ରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷମାନଙ୍କୁ ନିମନ୍ତ୍ରଣ ଯାଇଥିଲା ବା ସେମାନଙ୍କୁ ଏହି ପାକ୍ ବଜେଟ୍ରେ ସାମିଲ କରାଯାଇଛି, ସେମାନେ ମଧ୍ୟ କ'ଣ ସରକାରଙ୍କୁ ମଧ୍ୟ କ'ଣ ନିର୍ଦ୍ଦେଶ ଦେଉଛନ୍ତି ବା କ'ଣ ଅନୁରୋଧ କରୁଛନ୍ତି, ତାଙ୍କର ଯେଉଁପରି ଭାବରେ ସରକାରଙ୍କୁ ଜଣାଇବେ କି ସେମାନଙ୍କ ସେକ୍ଟରରେ କ'ଣ କ'ଣ ସବୁ ଅସୁବିଧା ରହିଛି, କ'ଣ କ'ଣ ବଜେଟ୍ରେ କ'ଣ କ'ଣ ସେମାନଙ୍କୁ ପ୍ରାଧାନ୍ୟ ଦରକାର, ସେମାନେ ମଧ୍ୟ ସେମାନଙ୍କର ଦାବି ଉପସ୍ଥାପନ କରିବେ, ଏବଂ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ନିଜେ ଏହାର ପରିଚାଳନା କରୁଛନ୍ତି, ତାଙ୍କରି ଅଧ୍ୟକ୍ଷତାରେ ହିଁ ବୈଠକ ଅନୁଷ୍ଠିତ ହେଉଛି। ନିହାତି ଭାବରେ ସାମୂହିକ ଭାବରେ ନଜର ରହିବ ଯେ ଚାଷୀ ସେକ୍ଟର କଥା ଯେପରି ଭାବରେ ଧାନର ଏମ୍ଏସ୍ପିଗୁଡ଼ିକ ପ୍ରାଧାନ୍ୟ ଦିଆଯାଇଥିଲା, ଏବଂ ଏହା ସହିତ ରୋଜଗାର କିପରି ଭାବରେ ରହୁଛି, ଏସବୁଗୁଡ଼ିକ ନୂଆ ଯୋଜନାଗୁଡ଼ିକ ଏସବୁର ପରିକଳ୍ପନା ଭିତରେ କିପରି ଭାବରେ ବଜେଟ୍ ଆସୁଛି, ଏବଂ ପୂର୍ଣ୍ଣାଙ୍ଗ ବଜେଟ୍ ଯେହେତୁ ରହିଛି, ଏହା ପୂର୍ବ ଭାବରେ ଯେପରି 2024-25 ବର୍ଷର କାମଚଳା ବଜେଟ୍ରେ ଚାଲିଥିଲା 2,55,000 କୋଟି ଟଙ୍କାର ବଜେଟ୍ ଥିଲା, କିନ୍ତୁ ଯେତେବେଳେ ପୂର୍ଣ୍ଣାଙ୍ଗ ବଜେଟ୍ ଆସୁଛି ଏହାର କିପରି ଭାବରେ ସମ୍ପୂର୍ଣ୍ଣ ରୂପରେଖ ରହିବ, କେଉଁ କେଉଁ ଦିଗକୁ ଅଧିକ ପ୍ରାଧାନ୍ୟ ଦିଆଯାଇପାରିବ, ଏହା ସହିତ କିପରି ଭାବରେ ପ୍ରତିଶ୍ରତି ପାଳନ ପାଇଁ ବଜେଟ୍ରେ ସ୍ଥାନ ରହିବ, ଏସବୁଗୁଡ଼ିକ ତମାମ ନଜର ରହିବ। ବର୍ତ୍ତମାନ ବଜେଟ୍ ଅଧିବେଶନ ଆରମ୍ଭ ହୋଇସାରିଛି, ଯେଉଁ ପରାମର୍ଶ ବୈଠକ ହେଉଛି ଆରମ୍ଭ ହୋଇସାରିଛି, ପାଖାପାଖି 11:30ରୁ 2 ପର୍ଯ୍ୟନ୍ତ ଚାଲିବ, ଏବଂ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ମଧ୍ୟ ଆମେ ନେଇପାରିବା କିପରି ଭାବରେ ରହିଲା ପରାମର୍ଶ ଏହି ଯେଉଁ ବଜେଟ୍ ବୈଠକ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।